କାହିଁକି 85 ମସିହା ପରଠାରୁ ଏବଂ 37 ବର୍ଷ ହୋଇଗଲାଣି ଭିତର ରତ୍ନ ଭଣ୍ଡାର ଖୋଲା ଯାଉନାହିଁ କାହିଁକି ଆପଣଙ୍କୁ କ'ଣ ଲାଗୁଛି କେଉଁଠି ରହିଯାଉଛି ସମସ୍ୟା ସମସ୍ୟା ରହିଯାଉଛି କି ଅନ୍ଧକାର ଭିତରେ ରହିଛି ଏମାନେ ଜାଣିଶୁଣି ଖୋଲୁନାହାନ୍ତି ଏଭଳି କିଛି ବିଷୟ ରହିଛି କି ଆପଣଙ୍କୁ ଲାଗୁଛି ଯଦି ଖୋଲାଯିବ ଭିତର ରତ୍ନ ଭଣ୍ଡାର ସେଟା ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ତିଆରି କରିବ ତେଣୁ ସେଇଥିପାଇଁ ସେ ହାତ ମାରୁନାହାନ୍ତି କାହିଁ ଅଡ଼ୁଆ ତିଆରି କରିବ ସରକାରଙ୍କ ତା ଭିତରେ ବସି କ'ଣ ଚୋରି କରୁଛନ୍ତି ଭକ୍ତ ମହଲରେ ଅନେକ ବର୍ଷ ଧରି ଏ କଥା ଦାବି ହେଉଛି ଏବଂ ଏଇଟା ଗୋଟେ ଖାଲି ଦାବି କଥା ନୁହେଁ ଏଇଟା ନିୟମ ଆଜ୍ଞା ନିୟମଟାକୁ ମାନୁନାହାନ୍ତି 22 ବର୍ଷର ସରକାର କାହିଁକି ସେଇଟା ଦେଖନ୍ତୁ ଆପଣ ଗୋଟେ ମଝିରେ ସେ ଚାବି ହଜିଗଲା ଏଇଟା ଗୋଟେ କେତେ ମାନେ ଅତି ଅସମ୍ବନ୍ଧୀୟ କଥା କଥା କିନ୍ତୁ ଜଗନ୍ନାଥ ମନ୍ଦିର ମେନ୍ ଗେଟ୍ ଚାବିଟା ହଜିଯିବ ଚାବିଟା ଭଙ୍ଗା ହବ କି ନେଇ ନା ଗେଟ୍ ବନ୍ଦ ଥବ ଚାବି ହଜି ଭାଣ୍ଡାମି କଥାବାର୍ତ୍ତା ଚାବି ହଜିଲା ଇଏ ହେଲା ସେ ହେଲା ଏଇଟା ମାନ୍ୟବଳ କେଉଁଠି ଜାଣିବା ଦରକାର ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30